ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। 12 ମାସ ମଧ୍ୟରେ କାର୍ତ୍ତିକ ମାସର ମାହାତ୍ମ୍ୟ ଅନେକ ରହିଛି। କାର୍ତ୍ତିକ ମାସକୁ ସମସ୍ତେ ପୁଣ୍ୟର ମାସ ବୋଲି ଜାଣିଥାନ୍ତି। ସମସ୍ତେ ଏହି ମାସରେ ବହୁତ ସାରା ନିୟମ ପାଳନ କରନ୍ତି। ମାନ୍ୟତା ଅନୁସାରେ ଏହି ମାସ ପୁଣ୍ୟ ପ୍ରାପ୍ତି କରିବାର ମାସ ଅଟେ। ଚାଲନ୍ତୁ ଜାଣିବା, ଏହି ପୁଣ୍ୟ ମାସରେ କେଉଁ ସବୁ କାର୍ଯ୍ୟ କଲେ ସମ୍ପୂର୍ଣ୍ଣ ବର୍ଷର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏହା ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଏବେ ଜାଣିବା, କେଉଁ ସବୁ କାର୍ଯ୍ୟ କାର୍ତ୍ତିକ ମାସରେ କରିବା ଉଚିତ ନୁହେଁ। ଏହି କାର୍ତ୍ତିକ ମାସ ଶାରଦ ପୂର୍ଣ୍ଣମୀ ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଶେଷ ହୋଇଥାଏ। କାର୍ତ୍ତିକ ମାସରେ 10ଟି କାର୍ଯ୍ୟକୁ ପ୍ରାଧାନ୍ୟ ଦିଆ ହୋଇଥାଏ। ତେଣୁ ଆପଣମାନେ ଧ୍ୟାନ ଦେବେ, ଯେମିତି ସେହି 10ଟି କାର୍ଯ୍ୟ କରିବେ ନାହିଁ। ଆପଣ ଅନ୍ୟ ଦିନମାନଙ୍କରେ ଯେକୌଣସି ସମୟରେ ସ୍ନାନ କରିପାରନ୍ତି, କିନ୍ତୁ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରି ମା ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା କଲେ ତାହା ପୁଣ୍ୟଫଳ ମିଳିଥାଏ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖିଲେ ଆପଣଙ୍କୁ ଯଜ୍ଞ ସଦୃଶ ପୁଣ୍ୟଫଳ ମିଳିଥାଏ। ଶାସ୍ତ୍ରରେ ଆହୁରି ମଧ୍ୟ ବର୍ଣ୍ଣନା କରାଯାଇଛି, ଯେଉଁ ବ୍ୟକ୍ତିମାନେ କାର୍ତ୍ତିକ ବ୍ରତ ପାଳନ କରିନଥାନ୍ତି, ସେମାନେ ଘୁଷୁରୀ ଯୋନିରେ ଜନ୍ମଗ୍ରହଣ କରିଥାନ୍ତି। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ରାଇ ଦାମୋଦର ବେଶରେ ପୂଜା କରାଯାଇଥାଏ। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ କାର୍ତ୍ତିକ ମାସରେ ଏହା କାର୍ତ୍ତିକ ବ୍ରତ କରିବା ପାଇଁ। କାର୍ତ୍ତିକ ମାସରେ ଦୀପଦାନର ମହତ୍ତ୍ୱ ବହୁତ ରହିଛି। ଶାସ୍ତ୍ର ଅନୁସାରେ ଏହି ମାସରେ ଯଦି ଆପଣ ଦୀପଦାନ କରନ୍ତି, ତାହେଲେ ଆପଣ ଷୋଳଶ କଳାକୁ ପ୍ରାପ୍ତ କରନ୍ତି। ଏହି ମାସରେ ଆପଣ ଖଟ, ଗଦି ଆଦିରେ ନ ଶୋଇ ଭୂମିରେ ଶୟନ କରନ୍ତୁ। ଏହା କରିବା ଦ୍ୱାରା କାର୍ତ୍ତିକ ମାସର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏହି ମାସରେ ମା ବୃନ୍ଦାବତୀଙ୍କୁ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ଆମେମାନେ ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କୁ ପୂଜା କରିଥାଉ, କିନ୍ତୁ ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରି ପୂଜା କଲେ ପୁଣ୍ୟଫଳ ମିଳିଥାଏ। ଏହି ମାସରେ ସମ୍ପୂର୍ଣ୍ଣ ଭାବରେ ତୈଳ ବର୍ଜନ କରିବା ଉଚିତ। କାର୍ତ୍ତିକ ମାସରେ ସାତ୍ତ୍ୱିକ ଭୋଜନ ଆହାର କରନ୍ତୁ। ଏହି ମାସରେ ଆମିଷ ଭୋଜନ କରନ୍ତୁ ନାହିଁ। ଏହାଛଡ଼ା ମୂଳା, ଗାଜର, ପିଆଜ, ରସୁଣ, ହେଙ୍ଗୁ, ସଜନା ଛୁଇଁ, ବାଇଗଣ, ପାଣିକଖାରୁ, କଇଁଥ ଆଦି ପରିବା ଖାଆନ୍ତୁ ନାହିଁ। ଏହି ମାସରେ ଆପଣ ସମ୍ପୂର୍ଣ୍ଣ ରୂପରେ ନିଜର ଇନ୍ଦ୍ରିୟକୁ ସଂଯମ ରଖିବା ଉଚିତ। ଏହି ସମୟରେ କାହାର ଖରାପ ଚିନ୍ତା କରିବା ଉଚିତ ନୁହେଁ। ଏମିତିରେ ବି କେବେ ବି କାହାର ଅମଙ୍ଗଳ କରିବା ଉଚିତ ନୁହେଁ। ଲୋଭ ଓ କ୍ରୋଧରୁ ଦୂରେଇ ରହିବା ଉଚିତ। ଏହିଭଳି ଭାବରେ ଆପଣ କାର୍ତ୍ତିକ ବ୍ରତ ପାଳନ କରିବା ଉଚିତ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।